ଦିନେ ସକାଳେ ଛୋଟ ଶ୍ରେଣୀଗୃହରେ ରୋହନ ନାମକ ଏକ ଛୋଟ ପୁଅ କାନ୍ଦୁଥିଲା। ସେ ତାର ରଙ୍ଗ ପେଟି ହରାଇ ଦେଇଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲା। ତାକୁ ଦୁଃଖୀ ଦେଖି ତାର ସାଙ୍ଗ ମୀରା କହିଲା, "ଚିନ୍ତା କର ନାହିଁ, ରୋହନ। ଆମେ ସମସ୍ତେ ତତେ ଏହା ଖୋଜିବାରେ ସାହାଯ୍ୟ କରିବୁ।" ସବୁ ପିଲାମାନେ ଖୋଜିବା ଆରମ୍ଭ କଲେ, ଡେସ୍କ ତଳେ, ବ୍ୟାଗରେ, ବହି ଥାକ ପଛରେ। ଶେଷରେ ଅର୍ଜୁନ ନାମକ ଏକ ପୁଅ ଝରକା ପାଖରେ ପେଟିଟି ପାଇଲା। କିନ୍ତୁ ସେ ତାହା ସଙ୍ଗେ ସଙ୍ଗେ ନ ଦେଇ ଖୋଲି ଦେଖିଲା, ଭିତରେ ଏକ ଟିପ୍ପଣୀ ଥିଲା, "ଏହି ରଙ୍ଗଗୁଡ଼ିକ କେବଳ ମୋ ପାଇଁ ନୁହେଁ, ଏଗୁଡ଼ିକ ବାଣ୍ଟିବା ଏବଂ ହସିବା ପାଇଁ।" ଅର୍ଜୁନ ହସିଦେଇ କହିଲା, "ରୋହନ, ଆଜି ଆମେ ଏକାଠି ରଙ୍ଗ କରିବା ଚାଲ।" ସେଦିନ ସେମାନେ ସମସ୍ତେ ଇନ୍ଦ୍ରଧନୁ, ଫୁଲ ଏବଂ ହସ ହସ ମୁହଁ ଆଙ୍କିଲେ। ସେମାନଙ୍କ ଶିକ୍ଷକ କହିଲେ, "ଏହା ହିଁ ଶିଶୁ ଦିବସର ପ୍ରକୃତ ଅର୍ଥ, ସମସ୍ତଙ୍କ ସହିତ ଖୁସି ଏବଂ ଭଲ ପାଇବା ବାଣ୍ଟିବା।" ନୈତିକ ଶିକ୍ଷା: ଖୁସି ବାଣ୍ଟିଲେ ବଢ଼େ, ଠିକ୍ ଯେପରି ରଙ୍ଗଗୁଡ଼ିକ କାଗଜରେ ବ୍ୟାପିଯାଏ। ଯଦି ଏହି ଭିଡିଓ ଭଲ ଲାଗେ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ ମାଇ ୟୁଟ୍ୟୁବ ଚ୍ୟାନେଲ।